हेलो गाइस ଏବେ ଆମେ ପୁରୀ ସି ବିଚରେ ଖେଳନା କିଣିବା ପାଇଁ ଆସିଛୁ। ଆପଣମାନଙ୍କୁ ଦେଖିପାରୁଛି। ଆପଣମାନେ କେବେ ଦେଖିନଥିବେ ସି ବିଚ୍। ଆମେ ଦେଖାଉଛି ଭାଇ କାର୍ଟା କେତେ 130 କମିବାର ନା ଭାଇ 110 ଟଙ୍କା 110 କେଜି ନବନ ହେଲେ ଦେଖିବେ କାର୍ ଗୋଟେ କିଣିଲେ ପୁରା ଏଇ କାର୍ ଆଉ ଆମେ ଯିବାନି ଗୋଟେ ଭଲରେ କାହାର ଯିବା କାର୍ ନୂଆ କାର୍ ଗୋଟେ କିଣିଲେ ଯିବା ଏଇଟା ପୁରା 1,30,000 ଟଙ୍କା ଦେଇ କିଣିଲେ କାର୍ ପୁରା ନେଟ୍ କ୍ୟାସ୍ର ପୁରା ଡାଉନ୍ ପେମେଣ୍ଟରେ କିଣିଲେ। ହ୍ୟାଲୋ ଗାଇସ୍ ଏବେ ଆମେ ସି ବିଚ୍ ପାଖାପାଖିରେ ବସିଛୁ। ପ୍ରବଳ ଭିଡ଼ ସନ୍ଧ୍ୟାବେଳଠାରୁ ଗାଡ଼ି ପ୍ରବଳ। ଏବେ ଆମେ ଗାଡ଼ି ନେଇକି ଆସିଲେ ଚାଲି ଚାଲିକି ଆସିଛୁ। ଏ ମୁଣ୍ଡରୁ ସେ ମୁଣ୍ଡ ଗାଡ଼ି ଲାଗିଛି ପୁରୀରେ ସନ୍ଧ୍ୟାବେଳେ ମୁକ୍ତିକି ବିଲକୁଲ ପୁରୀ ସି ବିଚ୍ ରୋଡ଼ର ମୁକ୍ତିକି ବାଇପାସ୍ରେ ଆସିବନି ପୁରା ଗାଡ଼ି ଜାମ୍ ମାନେ ପ୍ରବଳ ଜାମ୍। ଆମେ ଢେଙ୍କାନାଳ ଆସିଛୁ ସଫଳ 3ଟାକୁ 20 ଟଙ୍କା ଆମେ ପଳେଇ ଆଇଲେ ଏଠି ଚାଲ ଢେଙ୍କାନାଳରୁ ଯୋଉ ଆସିଛୁ ଗେଟଅପ୍ ମେଟଅପ୍ ଦେଖିକି କହିଲା ଏ ତ ମାରିଦେବି 5 ଟଙ୍କା। ହଉ ଏବେ ଆଗକୁ ଦେଖିବା ଏଠି ଶଙ୍ଖ ବିକ୍ରି ହେଉଛି କାହାନ୍ତି ଡ୍ରେସ୍ କିଣିତେ ଯିବା ଏବେ ଡ୍ରେସ୍ ଦୋକାନ ଯିବା ଦେଖିବା କି ଡ୍ରେସ୍ ପ୍ରାୟ ଆମେ ହୋଟେଲରୁ 2-3 କିଲୋମିଟର ଚାଲି ଚାଲିକି ଆସିଛେ ଗାଡ଼ି ଆଣିଲେନି ଯେ ପୁରା ବହୁତ ଜାମ୍। ଡ୍ରେସ୍ ଦୋକାନ ଏଇଠି ଏବେ ଡ୍ରେସ୍ ଦୋକାନ ସେ ଡ୍ରେସ୍ ଦୋକାନ ପହଞ୍ଚିଗଲେ ଡ୍ରେସ୍ ଦୋକାନ ଏଠି ଗୋଟେ ଦେଖିବୁ କି କଲର୍ଟା ଭଲ ଲାଗିବ ଆଖି ବୁଝି ପୁରା ଦେଖିବୁ ଏଇଟା ଭଲ ଲାଗିବ କି ଏଇଟା ଭଲ ଲାଗିବ ଏଇ ଡ୍ରେସ୍ଟା ସେମିତି କାହିଁକି ବର୍ତ୍ତମାନ ତୋର ଗୋଟେ ଅଛି କ'ଣ ଗୋଟେ ଚାଦର ନେଇଯା ଏଇଠି ନା ମସ୍ତ ଲାଗୁଛି ବଡ଼ ହବ ଢାଙ୍କୁଡ଼ି ଯିବ ଆଉ ପ୍ୟାଣ୍ଟ ପିନ୍ଧିବନି ଲୁଣା ହେଠି ଅଛି ଆହୁରି ଜଗନ୍ନାଥ ନେଲେ ଜଗତର ନାଥ ଜଗନ୍ନାଥ। वाओ ये क्या है माला जगन्नाथ से बड़ा नून। हेलो गाइस आपण देखिपारे पुरी बीच में बुलुचे केटा भल लागियो भाई के कलर भल लागियो दीदी हम आसे केटा भल लागियो दीटा तो डिजाइन अच्छी मात्र आईना गुलटा भल लागे ना हाँ 50 ये गुल एटा गोटा केते एटा 450 एटा 350 सेटा केते 450 एटा 350 एटा भल लागुची अब केटा केटा कोठी आईना लेट आमे आपण मान देखि पारुथे आपण तो केबे देखि नथियो आईना सामुकार आईना यही भाया गोटे नेले मात्र 250 टका रेट काटी गोटे 200 टका गोटे चादर नवा भाई मैंने देखु किए कलरटा भल लगुच नवा कमेंट कहतु।
আরে আমি কি বলছি শোনো না, আমরা বেশিটা মনে আছে ମତେ ଲାଗୁଛି। ଏବେ ଆମେ ଢୁଣ୍ଡ ସାପ ନେଉଛେ। କିଏ କଲର୍ଟା ନେବ? କଲର୍ ଦେଖ, କଲର୍ ଦେଖ, କେଚୁଆ ପିଟୁ ପିଟୁ ଏଇଟା ନେବା ଏବେ ଗୋଟେ ଢୁଣ୍ଡ ସାପ କିଣିଲେ ମୁଁ ବେକର ପଡ଼ିଛି ଛୋଟ ଛୋଟ ହଉଛି। ହେ ଯାଉଛି କିଆଡ଼େ ସିଆଡ଼େ ରାତିଟା ସାରା ଘୁରୁଥିବ ନାହିଁ ସେ ରାତିଟା ସାରା ଘୁରୁଥିବ ନାହିଁ କାହିଁକି କାଳ କଲା